ସମସ୍ତ ପିଲା ଶିଖିପାରିବେ ସଞ୍ଜୟ ସାର୍ ଏହି ସକାରାତ୍ମକ ବିଶ୍ୱାସ ଉପରେ କିଛି ଧାରଣା ଏବଂ ଭୁଲ୍ ଧାରଣା ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏହା ସହିତ ସଞ୍ଜୟ ସାର୍ ଏହି ପ୍ରସଙ୍ଗରେ ତାଙ୍କ ଶ୍ରେଣୀରେ ଆଣିଥିବା ସକାରାତ୍ମକ ପରିବର୍ତ୍ତନ ଉପରେ ମଧ୍ୟ ଆଲୋଚନା କରିବେ ସମସ୍ତଙ୍କୁ ନମସ୍କାର ମୁଁ ସଞ୍ଜୟ ପ୍ରାଥମିକ ବିଦ୍ୟାଳୟର ଏକ ଶିକ୍ଷକ ମୁଁ ମୋର ବୁଝାମଣା ଏବଂ ଅଭିଜ୍ଞତା ବାଣ୍ଟିବା ପୂର୍ବରୁ ଆପଣମାନଙ୍କଠାରୁ ଜାଣିବାକୁ ଚାହେଁ କି ଆପଣ କ'ଣ ଭାବୁଛନ୍ତି ସମସ୍ତ ପିଲା ଶିଖିପାରିବେ ଚିନ୍ତା କରନ୍ତୁ ନା କିଛି ପିଲା ଶିକ୍ଷଣରେ ଦୁର୍ବଳ ଅଟନ୍ତି ସେମାନେ କଦାପି ଭଲ ଭାବେ ଶିଖିପାରିବେ ନାହିଁ ନା ସମସ୍ତେ କିନ୍ତୁ ଏଥିପାଇଁ ବହୁତ ପରିଶ୍ରମ ଆବଶ୍ୟକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ଏବଂ ସେମାନଙ୍କୁ ବିଶ୍ୱାସ କରିବା ଦରକାର ଭିନ୍ନକ୍ଷମ ପିଲାମାନେ ଶିଖିବାକୁ ଅଧିକ ସମୟ ନିଅନ୍ତି ଆପଣମାନେ ନିଜର ଭାବନା ବିନା ଦୁଇଧାରେ ଉପସ୍ଥାପନା କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ କିଛି ବର୍ଷ ପୂର୍ବ ଯାଏ ମୁଁ ମଧ୍ୟ ବିଶ୍ୱାସ କରି ନେଇଥିଲି ଯେ ସମସ୍ତ ପିଲା ଶିଖିପାରିବେ ନାହିଁ ମୁଁ ବିଶ୍ୱାସ କରିଥିଲି ଯେ କିଛି ପିଲା ଜନ୍ମରୁ ବୁଦ୍ଧିମାନ ଅଟନ୍ତି ଏବଂ ବଂଶଗତ ସାଂସ୍କୃତିକ ଏବଂ ଶାରୀରିକ କାରଣରୁ କିଛି ପିଲା ଶିଖିବାରେ ଦୁର୍ବଳ ଅଟନ୍ତି କିନ୍ତୁ କିଛି ବୈଜ୍ଞାନିକ ସିଦ୍ଧାନ୍ତଗୁଡ଼ିକ ପଢ଼ି ଅନେକ ଶିକ୍ଷାବିତ୍ଙ୍କ ମତକୁ ବୁଝି ଏବଂ ସେମାନଙ୍କ ଅଭିଜ୍ଞତା ଜାଣିବା ପରେ ସମୟ ସହିତ ମୋର ବିଶ୍ୱାସ ବଦଳିଗଲା ମୁଁ ବୁଝିପାରିଲି ଯେ ପ୍ରାଥମିକ ଶ୍ରେଣୀକୁ ଆସୁଥିବା ପିଲାମାନେ ବିଭିନ୍ନ ପୃଷ୍ଠଭୂମିରୁ ଆସିପାରନ୍ତି କିନ୍ତୁ ପ୍ରାଥମିକ ସାକ୍ଷରତା ଏବଂ ଗଣିତର ମୌଳିକ କୌଶଳ ଶିଖିବାର ସାମର୍ଥ୍ୟ ସମସ୍ତଙ୍କର ଅଛି ହଁ ଅବଶ୍ୟ ଯେଉଁ ପିଲାମାନେ କମ୍ ଶିକ୍ଷିତ କିମ୍ବା ଅଶିକ୍ଷିତ ଘରୁ ଆସିଥାନ୍ତି ସେମାନଙ୍କର ଔପଚାରିକ ଭାବରେ ପଢ଼ିବା ଏବଂ ଲେଖିବା ଶିଖିବା ପାଇଁ ପୂର୍ବପ୍ରସ୍ତୁତି କମ୍ ହୋଇଥାଏ ବା ଆଦୌ ହୋଇନଥାଏ ତେଣୁ ପିଲାମାନଙ୍କର ପୃଷ୍ଠଭୂମି ବୁଝି ତାକୁ ଶ୍ରେଣୀଗୃହରେ ଆବଶ୍ୟକ ସହାୟତା ଦେବା ଆବଶ୍ୟକ ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଶ୍ରେଣୀଗୃହରେ ପିଲାମାନଙ୍କର ଘରୋଇ ଭାଷାର ବ୍ୟବହାର ହିଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏହି ପ୍ରକ୍ରିୟାରେ ଶ୍ରେଣୀ ଏବଂ ଶିକ୍ଷଣରେ ସମାନତାର ବାତାବରଣ ସୃଷ୍ଟି ହୋଇଥାଏ ମୋତେ ମଧ୍ୟ କିଛି ଶିକ୍ଷକଙ୍କୁ ଭେଟିବାର ଏକ ସୁଯୋଗ ମିଳିଲା ଯେଉଁମାନେ ଏହି ଧାରଣାକୁ ଦୃଢ଼ ଭାବରେ ସମର୍ଥନ କରନ୍ତି ଯେ ସବୁ ପିଲା ଶିଖିବାକୁ ପ୍ରସ୍ତୁତ ଏବଂ ଏହା ସେମାନଙ୍କର ଶିକ୍ଷଣ ପ୍ରକ୍ରିୟାରେ ମଧ୍ୟ ପ୍ରତିଫଳିତ ହୁଏ ଚାଲନ୍ତୁ ଏବେ ଏହି ଆଲୋଚନାକୁ ଟିକିଏ ଆଗକୁ ନେବା ବର୍ତ୍ତମାନ ମାନବ ମସ୍ତିଷ୍କ ଉପରେ ଅନେକ ଗବେଷଣା ହୋଇଛି ଯେଉଁଥିରୁ ଏହା ଜଣାପଡ଼େ କି ସମସ୍ତ ପିଲାର ମସ୍ତିଷ୍କ ଗଠନ ସମାନ ହୋଇଥିବାରୁ ସବୁ ପିଲାଙ୍କର ସମାନ ଭାବରେ ଶିଖିବାର ସମ୍ଭାବନା ଥାଏ ହଁ କିଛି ପିଲା ଅନ୍ୟମାନଙ୍କ ତୁଳନାରେ ଟିକିଏ ଅଧିକ ସହଯୋଗ ଏବଂ ଅଭ୍ୟାସ ଆବଶ୍ୟକ କରିପାରନ୍ତି ପ୍ରାୟତଃ ସେମାନଙ୍କୁ ପୂର୍ବରୁ କେତେ ଶିଖିବାର ସୁଯୋଗ ମିଳିଛି ଏବଂ ଏହି ସମୟରେ ଶିଶୁର ସକ୍ରିୟ ଅଂଶଗ୍ରହଣ ଅଛି କି ନାହିଁ ତାହା ଉପରେ ମଧ୍ୟ ନିର୍ଭର କରେ କିଛି ପିଲା ଅଛନ୍ତି ଯେଉଁମାନଙ୍କର ମସ୍ତିଷ୍କର କିଛି ଅଂଶରେ କିଛି ସମସ୍ୟା ଥାଏ ସେମାନେ ଶିଖିବାରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି କିନ୍ତୁ ପ୍ରାରମ୍ଭିକ ବର୍ଷରେ ଏହି ସମସ୍ୟାଗୁଡ଼ିକ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା ଏବଂ ନିୟମିତ ମାର୍ଗଦର୍ଶନ ଏବଂ ସହଯୋଗରେ ସେମାନଙ୍କୁ ମଧ୍ୟ ଶ୍ରେଣୀଗୃହର ସମସ୍ତ ପିଲାମାନଙ୍କ ସହିତ ଶିକ୍ଷା ଦେବା ସମ୍ଭବ ଅଟେ ଏହା ସହିତ ଆମେ ପ୍ରାୟତଃ ଦେଖିଥାଉ କି ପିଲାମାନଙ୍କର ଶିକ୍ଷଣ ଗତିରେ ଭିନ୍ନତା ଅଛି ତଥାପି ପ୍ରଥମ ତିନିବର୍ଷରେ ପିଲାଟିର ମୌଳିକ ଦକ୍ଷତା ହାସଲ କରିବାଟା ନିଶ୍ଚିତ କରାଯାଇପାରିବ ଏବଂ ତାକୁ ବିଦ୍ୟାଳୟର ଆଗାମୀ ବର୍ଷ ପାଇଁ ଭଲ ଭାବରେ ପ୍ରସ୍ତୁତ କରିହେବ ଆମେ ବେଳେବେଳେ ଏପରି ଭ୍ରାନ୍ତ ଧାରଣା ଉପରେ ମଧ୍ୟ ବିଶ୍ୱାସ କରୁ ଯେ ଯଦି ଜଣେ ଶିଶୁ ଶାରୀରିକ ଭିନ୍ନକ୍ଷମ ତେବେ ସେ ଶିଖିବାରେ ମଧ୍ୟ ମାନସିକ ସ୍ତରରେ ଦୁର୍ବଳ ହୋଇଥିବ ଯାହାକି ଏପରି ହୋଇନଥାଏ ଶାରୀରିକ ଅସୁବିଧା শিখব অসুবিধা সহিত জড়িত এহা হা পারে। যে যদি আমি এই পিলা দয়া অসহায়তা কি হীন দৃষ্টি দেখু তে উৎসাহ আত্মবিশ্বাস এবং আত্মনির্ভরশীলতা কম হয়েপে এভি পরিস্থিতি পরিস্থিতিরে অলগা ন নছাড়ি সে উৎসাহিত করা উপরে বিশ্বাস রখা ସେମାନଙ୍କୁ ସମସ୍ତ ପିଲାମାନଙ୍କ ସହିତ ଶିକ୍ଷା ଦେବା ଆବଶ୍ୟକ ଜନ୍ ହୋଲ୍ଟ ତାଙ୍କ ପୁସ୍ତକ ହାଉ ଚିଲ୍ଡ୍ରେନ୍ ଲର୍ଣ୍ଣରେ ପିଲାମାନେ କିପରି ଶିଖନ୍ତି ଉପରେ ଗୁରୁତ୍ୱ ଦେଇ କହିଛନ୍ତି ଯେ ଏହି ପୁସ୍ତକର ସାରାଂଶକୁ ଦୁଇଟି ଶବ୍ଦରେ ବର୍ଣ୍ଣନା କରାଯାଇପାରେ ଟ୍ରଷ୍ଟ ଚିଲ୍ଡ୍ରେନ୍ ଅର୍ଥାତ୍ ପିଲାମାନଙ୍କୁ ବିଶ୍ୱାସ କର ଯଦି ଆମେ ମାନିନେବା ଯେ ପିଲାମାନେ ଶିଖିପାରିବେ ବା କିଛି କରିପାରିବେ ତେବେ ସେମାନେ ନିଶ୍ଚିତ ଭାବରେ ସକ୍ଷମ ହେବେ କାହିଁକିନା ଆମେ ଏହି ବିଶ୍ୱାସ ଆଧାରରେ ପିଲାମାନଙ୍କ ସହିତ କାମ କରିବାକୁ ଯୋଜନା ପ୍ରସ୍ତୁତ କରିବା ମାଡ୍ରନ୍ ୱେନର୍ଙ୍କ ଏକ ପୁସ୍ତକରେ ଆମେ ଶିଖିଲୁ ଯେ ଅନେକ କାରଣ ଅଛି ଯାହା ଶିକ୍ଷାଗତ ପ୍ରଗତିରେ ବାଧା ସୃଷ୍ଟି କରିଥାଏ ସେଥିମଧ୍ୟରୁ ଗୋଟିଏ ବିଶ୍ୱାସ ଯେ ସମସ୍ତ ପିଲା ସମାନ ଗୁଣର ଶିକ୍ଷାର ଯୋଗ୍ୟ ନୁହନ୍ତି ଆମମାନଙ୍କ ମଧ୍ୟରୁ ଅନେକେ ବିଶ୍ୱାସ କରନ୍ତି ଯେ ଯେଉଁ ପରିବାରର ପିତାମାତା ଶିକ୍ଷିତ ନୁହନ୍ତି ସେମାନେ କମ୍ ଶିଖନ୍ତି କିମ୍ବା ଶିଖିବାକୁ ଅସମର୍ଥ ହୁଅନ୍ତି କିମ୍ବା କିଛି ସମ୍ପ୍ରଦାୟର ପିଲାମାନେ ଅନ୍ୟ ପିଲାମାନଙ୍କ ତୁଳନାରେ କମ୍ ଶିଖନ୍ତି ଆମର ଏହି ଧାରଣା ସେହି ପିଲାମାନଙ୍କ ପାଇଁ ଠିକ୍ ନୁହେଁ ବରଂ ଏହା କେବଳ ଏକ ପକ୍ଷପାତିତା ଧାରଣା ଏହା ହୋଇପାରେ କି ଅନ୍ୟାନ୍ୟ କାରଣରୁ ଏହି ପିଲାମାନେ ଟିକିଏ ଅଧିକ ଅଭ୍ୟାସ ଆବଶ୍ୟକ କରନ୍ତି ସୁଜାନା ବ୍ରଙ୍କ ମ୍ୟାନ୍ ଭାରତର ତିନୋଟି ରାଜ୍ୟରେ ଗବେଷଣା କରିଥିଲେ ଏବଂ ଏହାକୁ ଦୁଇହଜାର ଅଠରରେ ପ୍ରକାଶ କରିଥିଲେ ଯେଉଁଥିରେ ସେ ଜାଣିବାକୁ ପାଇଥିଲେ ଯେ ଯେଉଁ ଶିକ୍ଷକମାନେ ବିଶ୍ୱାସ କରନ୍ତି କି ସବୁ ପିଲା ଶିଖିପାରିବେ ସେ ପଢ଼ାଉଥିବା ଶ୍ରେଣୀର ପିଲାଙ୍କ ସ୍ତର ଅନ୍ୟ ଶିକ୍ଷକମାନେ ପଢ଼ାଉଥିବା ଶ୍ରେଣୀର ପିଲାଙ୍କ ସ୍ତର ଅପେକ୍ଷା ଭଲ ହୋଇଥାଏ যে বিশ্বাস কৰুপিলা সমান ভাৱে শিখিপাৰি সবু পিলা শিখিপাৰিবা ভাৱনাক কেন্দ্ৰিত কৰি চৰকাৰ অনেক শিক্ষানীতি আনি যা দ্বাৰা এই নীতিসহ জড়িত বিভিন্ন প্ৰকাৰৰ ভূল ধাৰণা অনুচিত ভাৱনা কাৰ্য যেপৰকি এন চি এফ বা জাতীয় পাঠ্যক্ৰম ফ্ৰেমৱৰ্ক দুই হাজাৰ পাঁচ এটা ଆର୍ଟିଇ ଆକ୍ଟ ବା ଶିକ୍ଷା ଅଧିକାର ଆଇନ ଦୁଇହଜାର ନଅ ଶିଶୁମାନଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ ବା ଆର୍ଟିଇଆକ୍ଟ ଅନୁଯାୟୀ ଛଅରୁ ଚଉଦ ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି ଜାତୀୟ ଶିକ୍ଷାନୀତି ଦୁଇହଜାର କୋଡ଼ିଏ ଶିକ୍ଷାରେ ସମତା ଆଣିବା ଏବଂ ସମସ୍ତ ପିଲାମାନଙ୍କର ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ମୁଁ ମୋ ଶ୍ରେଣୀରେ ଏହି ନୀତିକୁ ବିଭିନ୍ନ ଉପାୟରେ କାର୍ଯ୍ୟକାରୀ କରେ ମୁଁ ମୋ ଶ୍ରେଣୀରେ କରୁଥିବା ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ ସମସ୍ତ ପିଲାମାନଙ୍କର ଅଂଶଗ୍ରହଣ ନିଶ୍ଚିତ କରେ ମୁଁ ସମସ୍ତ ପିଲାମାନଙ୍କୁ ଶ୍ରେଣୀଗୃହରେ କହିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦେଇଥାଏ ଏବଂ ଯେଉଁ ପିଲାମାନେ ସେମାନଙ୍କ ଅଭିଜ୍ଞତା କିମ୍ବା କଥା ବାଣ୍ଟିବା କଷ୍ଟକର ଅନୁଭବ କରନ୍ତି ସେମାନଙ୍କ ସହିତ ସମ୍ବେଦନଶୀଳ ଭାବରେ କଥାବାର୍ତ୍ତା କରି ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ବୁଝିବାକୁ ଚେଷ୍ଟା କରେ ଏହା ସତ୍ତ୍ୱେ ଯଦି ପିଲାମାନେ ମୋ ସହ କିମ୍ବା ଶ୍ରେଣୀରେ ଅଂଶଗ୍ରହଣ କରିପାରନ୍ତି ନାହିଁ ତେବେ ମୁଁ ସେମାନଙ୍କ ପିତାମାତା କିମ୍ବା ପରିବାର ସଦସ୍ୟଙ୍କୁ ଭେଟି ପିଲାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରେ ମୁଁ ମୋ ଶ୍ରେଣୀର ସମସ୍ତ ପିଲାଙ୍କୁ ଯଥେଷ୍ଟ ଅଭ୍ୟାସ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥାଏ ଏବଂ ଛୋଟ ଦଳରେ କାମ କରାଏ ମୁଁ ସେମାନଙ୍କ କାର୍ଯ୍ୟକୁ ଦେଖେ ଏବଂ ମାର୍ଗଦର୍ଶନ କରେ ଯେଉଁ ପିଲା କିମ୍ବା ଦଳ ଯଦି ଅଧିକ ସହାୟତା ଦରକାର କରନ୍ତି ମୁଁ ମଧ୍ୟ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ସାହାଯ୍ୟ କରେ ନିୟମିତ ମୂଲ୍ୟାୟନ ଏବଂ ପୁନରାଲୋଚନା ମାଧ୍ୟମରେ ମୁଁ ଏଭଳି ପିଲାମାନଙ୍କୁ ଚିହ୍ନଟ କରେ

ଏବଂ ସେମାନେ ସମସ୍ତ ଶ୍ରେଣୀଗୃହ କାର୍ଯ୍ୟକଳାପରେ ସହଜରେ ଅଂଶଗ୍ରହଣ କରିବାକୁ ସକ୍ଷମ ହୁଅନ୍ତି ସମସ୍ତ ଶିକ୍ଷାବିତ୍ ତଥା ଶିକ୍ଷାନୀତି ବିଶେଷଜ୍ଞମାନେ ସ୍ୱୀକାର କରନ୍ତି ଯେ ଏକ ପ୍ରଭାବଶାଳୀ ଶିକ୍ଷାଦାନ ପ୍ରକ୍ରିୟାରେ ଦୁଇଟି କାରକ ଅଛି ଏବଂ ଉଭୟଙ୍କର ସମାନ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଆପଣ ଭାବୁଥିବେ ସେହି ଦୁଇଟି ପ୍ରକ୍ରିୟା କ'ଣ ପ୍ରଥମଟି ଉପଯୁକ୍ତ ଶିକ୍ଷଣ ପ୍ରକ୍ରିୟା এবং দ্বিতীয়টি সমস্ত পিলা মান অংশগ্রহণ এবং সেতেবেলে সম্ভব আমি সমস্তে ভাবিবা যে সবুপিলা শিখিপারে এবং বিদ্যালয় ও শিক্ষক মানে নিশ্চিত করা পড়ব যে মৌলিক সাক্ষরতা এবং সংখ্যাজ্ঞান যেপরি প্রথম তিন বর্ষে সমস্ত পিলা ভালভাবে শিখিপারে ধন্যবাদ সঞ্জয় স্যার ସକାରାତ୍ମକ ବିଶ୍ୱାସକୁ ଆପଣ ଅତି ସରଳ ଶବ୍ଦ ମାଧ୍ୟମରେ ଆଲୋଚନା କଲେ ଏବଂ ଆମକୁ ଜଣାଇଲେ ଯେ ସମସ୍ତ ପିଲା ଶିଖିପାରିବେ ଏବଂ ଆମେ ଆମ ଶ୍ରେଣୀଗୃହରେ କେଉଁ ସବୁ ପରିବର୍ତ୍ତନ ଆଣିବୁ ଯାହା ନିଶ୍ଚିତ କରିପାରିବ କି ସବୁ ପିଲାମାନେ ଶିଖୁଛନ୍ତି ଆଶା କରୁ ଆମେ ସମସ୍ତେ ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଏହି ବ୍ୟବହାରିକ ପ୍ରସ୍ତାବଗୁଡ଼ିକୁ ବ୍ୟବହାର କରିବା